ବହୁତ ଦିନ ପରେ ଚଳଚଞ୍ଚଳ ହୋଇଉଠିଛନ୍ତି ଗଣଶିକ୍ଷକ ଓ ଏକ୍ସକେଡ଼ର୍ ମହାସଂଘର କର୍ମକର୍ତ୍ତା ସେମାନେ ଯାଇ ଭେଟିଛନ୍ତି ବର୍ତ୍ତମାନର ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ କେବଳ ମୁଖ୍ୟମନ୍ତ୍ରୀଙ୍କୁ ନୁହେଁ ତାଙ୍କ ସହିତ ଶିକ୍ଷାମନ୍ତ୍ରୀ ଏବଂ ଅନ୍ୟାନ୍ୟ ମନ୍ତ୍ରୀମାନଙ୍କୁ ମଧ୍ୟ ଭେଟିଛନ୍ତି ଓ ଆଲୋଚନା କରିଛନ୍ତି ଏସବୁ ବିଷୟରେ ଆସନ୍ତୁ ଡିଟେଲସ୍ ଜାଣିବା ନମସ୍କାର ମୁଁ ଡି କେ ଡ଼ି আপন মানে দেখুমান আপনার প্রিয় চ্যানেল ডি কে ডি অলজ এই সার এই মানে এই প্রকার কন্টেন্ট সদা বেড়ে পাইবে যদি চ্যানেল আজ পর্জন্ত সবসক্রাইব করে নথিবে। দয়া করে চ্যানেল সবসক্রাইব করবে এবং পাখের থাকা বেল আইকন কু নিশ চিপিবে যা ফলে আমলে ছড়া যাও থাকে ভিডিওর নোটিফিকেসন সর্বপ্রথমে আপন পাখক জীব। তো আসন্ত আসতো শিক্ষক ও ଏକ୍ସକେଡର୍ ମହାସଂଘର ସଭାପତି ସହିତ ଅନ୍ୟ କର୍ମକର୍ତ୍ତାମାନେ ତାଙ୍କ ସମସ୍ୟାକୁ କିପରି ମୁଖ୍ୟମନ୍ତ୍ରୀଙ୍କଠାରେ ଉପସ୍ଥାପନ କରିଛନ୍ତି ସେ ବିଷୟରେ ଡିଟେଲସ୍ ଜାଣିବା ନୂଆ ସରକାର ନୂଆ ମୁଖ୍ୟମନ୍ତ୍ରୀ ଏବଂ ନୂଆ ଗଣଶିକ୍ଷା ମନ୍ତ୍ରୀ କିନ୍ତୁ ଏକ୍ସକେଡର୍ ଶିକ୍ଷକଙ୍କ ଦାବି ପୁରୁଣା ସେହି ଦୁଇଟି ଦାବି ଏକ୍ସକେଡର୍ ଉଚ୍ଛେଦ ଏବଂ ଓଟି ଉଚ୍ଛେଦ ଏହି ଦୁଇଟି ଦାବିକୁ ନେଇ ଗଣଶିକ୍ଷକ ଓ ଏକ୍ସକେଡର ମହାସଂଘର ରାଜ୍ୟ ସଭାନେତ୍ରୀ ମିନତୀ ମିଶ୍ର ଓ ତାଙ୍କ ନେତୃତ୍ୱରେ ରାଜ୍ୟ ମହାସଂଘର ସାତ ଜଣିଆ ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯାଇ ଭେଟିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରେ ତାଙ୍କର ସେହି ଦୁଇଟି ଦାବିକୁ ଉପସ୍ଥାପନ କରିଛନ୍ତି ଓ ଅନୁରୋଧ କରିଛନ୍ତି ଏହାକୁ ଶୀଘ୍ର ପୂରଣ କରିବା ପାଇଁ ଏହି ସମସ୍ୟାକୁ ସମାଧାନ କରାଯିବ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ରାଜ୍ୟ ମହାସଂଘକୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଏହା ବ୍ୟତୀତ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନାୟକଙ୍କୁ ମଧ୍ୟ ରାଜ୍ୟସଂଘ ଦାବିପତ୍ର ପ୍ରଦାନ କରିବା ସହିତ ଗଣଶିକ୍ଷକ ଓ ଏକ୍ସକେଟରଙ୍କ ସମସ୍ୟା ସମାଧାନ କରିବାକୁ ଅନୁରୋଧ କରିଛନ୍ତି ଏହି ସୌଜନ୍ୟମୂଳକ ସାକ୍ଷାତରେ ମହାସଂଘର ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ରାଉତ ଉପଦେଷ୍ଟା ବିଜୟ ସ୍ୱାଇଁ ରାୟଗଡ଼ା ଜିଲ୍ଲାରୁ ରାଜ୍ୟ ସମ୍ପାଦକ ରୁଦ୍ରଶକ୍ତି ମହାପାତ୍ର ସମ୍ବଲପୁର ଜିଲ୍ଲାରୁ ଉପସଭାପତି ସୁବାସ ଚନ୍ଦ୍ର ମିଶ୍ର ଯୁଗ୍ମ ସମ୍ପାଦିକା ସରସ୍ୱତୀ ସେନାପତି ଓ ରଶ୍ମିତା ଚୌଧୁରୀ ମଧ୍ୟ ଉପସ୍ଥିତ ରହି ଏସବୁ ଆଲୋଚନା କରିଥିଲେ ସଭାନେତ୍ରୀ ମିନତୀ ମିଶ୍ର ଆଶା ରଖିଛନ୍ତି କି ଏହି ନୂତନ ସରକାର ନିଶ୍ଚିତ ଗଣଶିକ୍ଷକ ଓ ଏକ୍ସକେଡର ଶିକ୍ଷକଙ୍କ ସମସ୍ୟାକୁ ସମାଧାନ କରିବେ ସାଧାରଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ଭରସା ରଖିଛନ୍ତି ମିନତୀ ମିଶ୍ରଙ୍କ ଉପରେ ଓ ନୂତନ ସରକାରଙ୍କ ଉପରେ ଖାଲି ଦେଖିବାକୁ ରହିଲା ଏହି ଏକ୍ସକେଡର ଶିକ୍ଷକଙ୍କ ସମସ୍ୟା ପୂରଣ ହେବା ପାଇଁ କେତେ ଦିନ ଲାଗୁଛି ପୁରୁଣା ସରକାର ଓ ପୁରୁଣା ମହାସଂଘ ଏହି ଦୁଇଟି ଦାବିକୁ ପୂରଣ କରିପାରିଲେ ନାହିଁ বর্তমান নয় সরকার ও মহাসংঘর নূয়া সভানেত্রী এই দাবি নিশ্চিত রূপে পূরণ করবে বলে আশা ও ভরসা আশা করছি ভিডিওটি নিশ্চিত ভাবে আপনার ভালো লাগিব ভিডিওটি লাইক এবং শেয়ার করবে এবং আমলে জড়ি রইয়া পাই যদি চ্যানেল সবসক্রাইব করে নবে দয়া করে চ্যানেল সবসক্রাইব করবে রিপার দেখা হব অন্য এক ভিডিওরে নমস্কার